ଅପରେସନ କ୍ୟାଟ 15 ଘଣ୍ଟାର ଅପରେସନ ପରେ ବିଲେଇ ଉଦ୍ଧାର। 35 ରୁ 40 ଫୁଟ ଉଚ୍ଚ ଗଛରେ ଫସି ରହିଥିଲା ବିଲେଇ, ତେବେ ଗଛରୁ ଓହ୍ଲାଇ ପାରୁନଥିବାରୁ ରଡ଼ି ଛାଡ଼ୁଥିଲା। ଏ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ବିଲେଇକୁ ଉଦ୍ଧାର କରିଛି। ସେଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି କୂଅରେ ପଡ଼ିଥିଲା ବିଲେଇ ଗୌରା। ବିଲେଇର ଚିତ୍କାର ଶୁଣି ମାଲିକାଣୀ ଯେତେ ଚେଷ୍ଟା କଲେ ବି ତାକୁ ଉଦ୍ଧାର କରିପାରିଲେ ନାହିଁ। ଶେଷରେ ଦୌଡ଼ି ସିଡ଼ି ଯୋଗେ କୂଅରୁ ବିରାଡ଼ିକୁ ଉପରକୁ ଅଣାଗଲା। ଏଭଳି ଦୁଇଟି ଅଘଟଣରେ ଅଗ୍ନିଶମ ବାହିନୀ ମୃତ୍ୟୁ ମୁଖରେ ପଡ଼ିଥିବା ଦୁଇଟି ବିଲେଇକୁ ଉଦ୍ଧାର କରିଛନ୍ତି। ପ୍ରଥମ ଘଟଣାଟି ୟୁନିଟ୍ 1 ହାଟପଛ ପାର୍ଶ୍ୱ ସରକାରୀ କଲୋନୀର, ଅନ୍ୟଟି ହେଉଛି ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳର ଘଟଣା। ଅଗ୍ନିଶମ ବାହିନୀର ଏହି ଅପରେସନ କ୍ୟାଟ୍କୁ ଅଞ୍ଚଳବାସୀ ସାବାସୀ ଜଣାଇଛନ୍ତି।